ଭଞ୍ଜନଗର ପରିବାରରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ପରିଚୟ धन्यवाद प्रभु कल्याण आचार्य आईसी बड़साई थाना मयूरभंज। ସାର୍ ଦେଖନ୍ତୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଏରିଆରେ ଖରାଦିନରେ ଥଣ୍ଡା ଦହି ସରବତ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଇ ଯେଉଁ ହାଡ଼ ଭଙ୍ଗା ଶୀତ ପଡ଼ୁଛି, ପ୍ରବଳ ଶୀତ, ଏବେ ଥଣ୍ଡା ଦିନ ଏଇ ମୟୂରଭଞ୍ଜ ପାହାଡ଼ିଆ ଏରିଆ, ଏଥିରେ ଆମେ ଚିନ୍ତା କରୁଛୁ ଭଞ୍ଜନଗର ପରିବାର ତରଫରୁ ଚିନ୍ତା କରୁ ଯେ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଏଇ ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡା ଦିନରେ ଆମେ କପେ ଚା ମାଗଣାରେ ପଥଚାରୀଙ୍କୁ ଦେବୁ। ତ ଏ ପଦକ୍ଷେପଟି ଆପଣଙ୍କୁ କେମିତି ଲାଗୁଛି? निश्चित रूपे एक अभिनव और आधुनिकतार प्रयास। सर्वप्रथम मुझे धन्यवाद देवी जे भंजदूत परिवार तरफ एभली एक अति सुंदर चिंता प्रकट कर भंजदूत परिवार को मो तरफ हार्दिक अभिनंदन। गोटे कथा कही रखी प्रत्येक जगार किसी अग्रणी सामाजिक संगठन तरफ गोटे प्रयास रखा जाए खरा दिन में किसी लेंबू सरबत ठंडा पानी दही पानी सामर्थ्य अनुसार लोक मानक बिना मूल्य दि जाए तृषा मेंटेन पर, किंतु जलवायु और पाणीपाग को लक्ष्य करी भंजदूत परिवार तरफ एक सुंदर पदक्षेप निकोसी पथचारी कई जड़े व्यक्ति जो माने कि असमर्थ भी किसी लोक अच्छा से जो चा दि जार प्रयास पुणी शीत दिन में अति सुंदर प्रयास खूब हृदयस्पर्शी मत ଯାହା ହଉ ଆପଣଙ୍କ ମୂଲ୍ୟବାନ ମତାମତ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଭଞ୍ଜନଗର ପରିବାର ତରଫରୁ ଏବଂ ମୋ ତରଫରୁ ନମସ୍କାର। ଭଞ୍ଜନଗର ପରିବାରରୁ ଆପଣଙ୍କୁ ସ୍ୱାଗତ। ଆମର ଖରାଦିନେ ବହୁତ ଲୋକ ଦହି ସରବତ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରନ୍ତି, କିନ୍ତୁ ଆମେ ଚିନ୍ତା କରୁ ଯେ ଶୀତ ଦିନେ କୌଣସି ପ୍ରକାର କିଛି ବ୍ୟବସ୍ଥା କୌଣସି ଜାଗାରେ ହେଇପାରୁନି। ଶୀତରେ ସକାଳୁ ଏ ଯେଉଁ ମାନେ ପୁରା ହାଡ଼ ଭଙ୍ଗା ଶୀତ ପଡ଼ୁଛି, ତେଣୁକରି ଭଞ୍ଜନଗର ପରିବାର ତରଫରୁ ଆମେ ଚିନ୍ତା କରୁ ଯେ ପ୍ରତ୍ୟେକ ଦିନ ସକାଳୁ 5ଟାରୁ 7ଟା ପର୍ଯ୍ୟନ୍ତ ଆମେ ପଥଚାରୀଟିଏ କପେ ଗରମ ଚା ଦେବୁ। ତ এই ପଦକ୍ଷେପଟି ଆପଣଙ୍କୁ କେମିତି ଲାଗୁଛି ତା ବାବଦରେ ଆପଣଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ। ଭଞ୍ଜଦୂତ ପରିବାରକୁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିବି। ଯେମିତି କହିଲେ ଯେ ଖରାଦିନ ମାନଙ୍କରେ ଥଣ୍ଡା ପାନୀୟର ବ୍ୟବସ୍ଥା ହୋଇଥାଏ, ସେମିତି ଶୀତଦିନ ପାଇଁ କପେ ଗରମ ଚା'ର ଆବଶ୍ୟକତା ନିହାତି ରହିଛି। ଆଉ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରିକି ଫେରୁଛନ୍ତି ସେମାନେ ଏଠି ବିନା ପଇସାରେ ଯଦି ମାଗଣାରେ କପେ ଚା ପାଇବେ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଆଉ ଯେଉଁମାନେ ଘରେ କପେ ଚା ପିଇବାକୁ ବି ଅସମର୍ଥ ହେଉଛନ୍ତି ଏଠି ସେମାନେ କପେ ଚା ପିଇକି ନିଶ୍ଚିତ ଭାବରେ ଖୁସି ହେବେ ବୋଲି ମୁଁ ଭାବୁଛି। ଧନ୍ୟବାଦ।